ଦୁର୍ବଳା ହେଉଛି ନଦୀବନ୍ଧ। ନଦୀବନ୍ଧ କାଟି ବାଲି ଉଠାଉଛନ୍ତି ଟେଣ୍ଡରଧାରୀ। ସମସ୍ୟାରେ ଗ୍ରାମବାସୀ। ଆଳି ତହସିଲ ଅଧୀନରେ ଥିବା ହଦୁଆ ଗ୍ରାମ ନିକଟରେ ପ୍ରବାହିତ ଖରସ୍ରୋତା ନଦୀରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ବୋଝେଇ ଟ୍ରାକ୍ଟର ହାଇୱା ଗାଡ଼ି ଚଳାଚଳ କରୁଥିବାରୁ ନଦୀବନ୍ଧ ଦୁର୍ବଳ ହୋଇଗଲାଣି। ବାଲି ଟେଣ୍ଡର ନେଇଥିବା ଟେଣ୍ଡରଧାରୀ ନଦୀରୁ ବାଲି ଉଠାଇବା ପାଇଁ ଟ୍ରାକ୍ଟର ହାଇୱା ଜେସିବି ମେସିନ୍ ଆଦି ଗାଡ଼ିକୁ ନଦୀକୂଳକୁ ନେବା ନିମନ୍ତେ ନଦୀବନ୍ଧ କାଟି ରାସ୍ତା ନିର୍ମାଣ କରିଛନ୍ତି। ଜେସିବି ମେସିନ୍ ସାହାଯ୍ୟରେ ଯେଉଁଭଳି ଭାବେ ନଦୀବନ୍ଧ କଟାଯାଇ ରାସ୍ତା ନିର୍ମାଣ ହେଉଛି ତାହା ନଦୀବନ୍ଧକୁ ଦୁର୍ବଳ କରୁଛି, ଫଳେ ସାଧାରଣ ଲୋକଙ୍କ ଯାତାୟାତରେ ସମସ୍ୟା ଉପୁଜୁଥିବା ବେଳେ ଫସଲ ଅମଳ କରି ନେବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଆମର ଅଭିଯୋଗ ନଦୀବନ୍ଧ ସୁରକ୍ଷା ଆମର ଦାବି, ତାପରେ ରାସ୍ତାଘାଟ। ଆମେ ଚାଷୀ ଏଠି ପ୍ରାୟ ଚାଷ କରି ଜୀବିକା ନିର୍ବାହ କରୁ, ଆଉ ଗାଡ଼ି ଘୋଡ଼ାଟେ ଆସିକି ଆମର ପନିପରିବା ଲୋଡ଼୍ କରିବୁନି, ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଉଛି ସାରିଲେଣି। ନଦୀ ବନ୍ଧକୁ ତାଡ଼ି ଛୁଡ଼ିକି ତାପରେ କେତେବେଳେ କ'ଣ କରିବ, ଗାଁ ତାର ନଦୀ ପାଣି ବଢ଼ି ପାଣିରେ ଭାସିଯିବ, ଏମିତି ଗାଁକୁ ସୁରକ୍ଷା ଦେବା ପାଇଁ କେହି ଗୋଟେ କାହାର ଆଗ୍ରହ ନାହିଁ। ଅବଶ୍ୟ ଆଜ୍ଞା, ଏଇ ଦେଖନ୍ତୁ, ନଈ ବନ୍ଧ ସୁରକ୍ଷା ପାଇଁ ପଥର ପ୍ୟାକିଂ ସରକାର କରିଥିଲେ, ସେଗୁଡ଼ାକୁ ବାଲି ମାଫିଆ ମାନେ ଗୁଡ଼ା କରିବେ ବୋଲି ତାଡ଼ିକି, ଆପଣ ଦେଖୁନାହାନ୍ତି ଏଗୁଡ଼ା ସବୁ ପଥର ପଥର ଗୁଡ଼ା ତାଡ଼ିକି ସବୁ ଫୋପାଡ଼ିଛନ୍ତି, ଖେଳେଇ ଖେଳେଇକି ରାସ୍ତା ଘାଟ ସବୁ ନଷ୍ଟ କରୁଛନ୍ତି। ଆଜ୍ଞା, ବହୁତ ବାର ଆମେ ପ୍ରତିରୋଧ କରୁଛୁ, ତା ଆମେ ଆଜ୍ଞା ତହସିଲ ଯାଇଛୁ, ତହସିଲ ନିଜେ ଆସି ଦେଖି ଯାଇଛନ୍ତି, ଆଉ ପୂର୍ବରୁ 2-3 ମାସ ତଳେ ଦେଖି ତହସିଲ ଯାଇଛନ୍ତି, ସେ କିଛି ପଦକ୍ଷେପ ନାହିଁ। ଏନେଇ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଟେଣ୍ଡରଧାରୀମାନେ ମନମୁଖୀ ଚଳାଇଛନ୍ତି। ଏନେଇ ତହସିଲଦାର କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନଥିବା ବେଳେ ଏ ସମ୍ପର୍କରେ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି। ସେପଟେ ଘଟଣାକୁ ନେଇ ଜୁଆଣିଆ ପଞ୍ଚାୟତର ସରପଞ୍ଚ ସୁବ୍ରତ ନାୟକ ଆଳି ତଟବନ୍ଧ ବିଭାଗ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିବା ପରେ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଳି ତଟବନ୍ଧ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ଆଜ୍ଞା, ସେ ଅଭିଯୋଗ ଆଜି ନୁହେଁ, ଇଏ ଅଭିଯୋଗ ନେକ୍ସଟ ଇୟର ବର୍ଷେ ହେଇଗଲାଣି। ଯେତେବେଳେ ଟେଣ୍ଡର ହୋଇଥିଲା ବାଲି, ଆମେ ଅଭିଯୋଗ ତହସିଲଦାରକୁ ଜଣାଇଥିଲୁ, ଲିଖିତ ବି ଦେଇଥିଲୁ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ବାଲି କଥା ଆପଣ ଯେଉଁ କହୁଛନ୍ତି, ନଈର ଅବସ୍ଥା ଯାହା, ବାଲି ଟେଣ୍ଡର ହେଇଛି ଆଜ୍ଞା 600 କିଲୋମିଟର, 18 ଲକ୍ଷ 15 ଲକ୍ଷ ଏଭଭ୍ ବାଲି ଟେଣ୍ଡର ହେଇଛି। ବାଲିର ତାଙ୍କ ନିୟମାବଳୀ ହିସାବରେ 268 ବାଲି ହେଉଛି ଟ୍ରାକ୍ଟର। ଇଏ କମ୍ସେ କମ୍ ପ୍ରତି ସିଜିନ୍ରେ ଇଏ ବାଲି କମ୍ସେ କମ୍ 10,000 ହାଇବା ବାଲି ଯାଉଛି। ମୁଁ ଗୋଟେ ବର୍ଷ ପୂର୍ବରୁ ଅଭିଯୋଗ କରିଥିଲି, ଲିଖିତ ଦେଇଥିଲି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆଜ୍ଞା, ଦୁଃଖର ବିଷୟ ଆପଣଙ୍କୁ କହିବା ପାଇଁ ଆମକୁ ଖରାପ ଲାଗୁଛି କି ଆମେ ଲୋକ ପ୍ରତିନିଧି ହେଇ ଯଦି ଆମର କଥା ସେମାନେ ଶୁଣୁନାହାନ୍ତି, ସାଧାରଣ ଲୋକ କ'ଣ ଶୁଣୁଥିବେ ନ୍ୟାୟ ବିରୋଧୀ। ବନ୍ୟାଞ୍ଚଳ ଭାବେ ପରିଚିତ ଆଳି ଅଞ୍ଚଳରେ ନଦୀ ଗ୍ରାସରୁ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ନିମନ୍ତେ ନଦୀବନ୍ଧ ନିର୍ମାଣ କରାଯିବା ସହ କୋଟି କୋଟି ଟଙ୍କା ବ୍ୟୟରେ ପଥର ସ୍ପର ନିର୍ମାଣ କରାଯାଉଛି। ମାତ୍ର ବାଲି ମାଫିଆମାନେ ପଥର ସ୍ପର ତାଡ଼ିବା ସହ ନଦୀବନ୍ଧ କାଟି ବାଲିଗାଡ଼ି ଯିବା ନିମନ୍ତେ ରାସ୍ତା ନିର୍ମାଣ କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ୁଛି। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଅଞ୍ଚଳବାସୀ ତହସିଲ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।